ଶହେ ବର୍ଷର ପରମ୍ପରା ନିଆରା ଢଙ୍ଗରେ କ୍ଷେତ୍ରପାଳଙ୍କ ମହୋତ୍ସବ ପାଳିତ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବାର ମାସରେ ତେର ପର୍ବ, ସେଥିମଧ୍ୟରୁ କାର୍ତ୍ତିକ ମାସକୁ ଧର୍ମର ମାସ ବୋଲି କୁହାଯାଏ। କାର୍ତ୍ତିକ ମାସରେ ନିରାମିଷ ଖାଇ ଆମେ ଧର୍ମ ଅର୍ଜନ କରିଥାଉ। ମାସ ଶେଷରେ ଡଙ୍ଗା ଭସାଇ ଆମେ ପୁଣ୍ୟ ଅର୍ଜନ କରିଥାଉ ବୋଲି ଧର୍ମରେ ବିଶ୍ୱାସ ରହିଛି। କେନ୍ଦ୍ରାପଡ଼ା ଜିଲ୍ଲା କରିଲୋପାଟଣା ଗ୍ରାମର ଶ୍ରୀ ଶ୍ରୀ କ୍ଷେତ୍ରପାଳଙ୍କ ମେଢ଼ ପ୍ରାଙ୍ଗଣରେ ପହଞ୍ଚିଥିଲା ଆମ ନ୍ୟୁଜ୍ ଲକ୍ଷ୍ମୀ 17, ଯେଉଁଠାରେ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଧୁମ୍ଧାମ୍ରେ ପାଳନ କରାଯାଉଥିଲା ଏହି ପର୍ବ। ଏଠାରେ ଏକ ନିଆରା ପରମ୍ପରା ଢଙ୍ଗରେ ପାଳନ କରୁଥିବା ଦେଖିବାକୁ ମିଳିଥିଲା। ଗ୍ରାମବାସୀର ପୁରୁଖା ଲୋକଙ୍କ କହିବା ଅନୁଯାୟୀ ଶହେ ବର୍ଷରୁ ଉର୍ଦ୍ଧ ହେବ ଏହି ପରମ୍ପରାକୁ ପାଳନ କରିଆସୁଛନ୍ତି। ଏହି ଉତ୍ସବରେ ପରମ୍ପରା ଅନୁଯାୟୀ ଭଜନ ସନ୍ଧ୍ୟା ଓ ପାରମ୍ପରିକ ନାଚ ଗୀତର ଆୟୋଜନ କରାଯାଇଥିଲା। ନିଆରା ପରମ୍ପରାରେ ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଭୁବନେଶ୍ୱରସ୍ଥିତ ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀମାନେ ପାରମ୍ପରିକ ନୃତ୍ୟ ପରିବେଷଣ କରିଥିଲେ। ଶ୍ରୀ ଶ୍ରୀ କ୍ଷେତ୍ରପାଳଙ୍କର ଏହି ପାରମ୍ପରିକ କାର୍ଯ୍ୟକ୍ରମରେ ପ୍ରାୟ 5000ରୁ ଉର୍ଦ୍ଧ ଭକ୍ତମାନେ ଯୋଗଦାନ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ବିଧାୟକ ଶ୍ରୀ ଅରବିନ୍ଦ ମହାପାତ୍ର, ସରପଞ୍ଚ ଶ୍ରୀମତୀ ନମିତା ବାଳା ରଥ, ସମିତି ସଭ୍ୟା ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ, ତୁଳସୀ ନର୍ସିଂ କଲେଜ ଏବଂ ତୁଳସୀ ବିଦ୍ୟାମନ୍ଦିରର ପ୍ରତିଷ୍ଠାତା ପ୍ରଶାନ୍ତ କୁମାର ସାମନ୍ତରାୟ, ଗ୍ରାମର ବରିଷ୍ଠ ବ୍ୟକ୍ତି ଭାବେ ନାରାୟଣ ମିଶ୍ର, ଶ୍ୟାମସୁନ୍ଦର ମିଶ୍ର ଅତିଥି ଭାବେ ଯୋଗଦାନ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତା ସଭାପତି ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଉପସଭାପତି ପ୍ରଶାନ୍ତ କୁମାର ସାହୁ, ଉତ୍କଳ କେଶରୀ ମିଶ୍ର, ସୂର୍ଯ୍ୟକାନ୍ତ ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ଗୁରୁ ଚରଣ ବାରିକ, ସୋମନାଥ ମିଶ୍ର, ସୁଧୀର କୁମାର ସାହୁ ଏବଂ ନିର୍ମଳ ମିଶ୍ର ଇତ୍ୟାଦି ସଭା ପରିଚାଳନା କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ପରେ ମା ଲକ୍ଷ୍ମୀ ଡ୍ୟାନ୍ସ ଏକାଡେମୀର ସମସ୍ତ ଛାତ୍ରଛାତ୍ରୀ ଏବଂ ସେକ୍ରେଟେରୀ ଓ ନ୍ୟୁଜ୍ ଲକ୍ଷ୍ମୀ 17ର ସମ୍ପାଦିକା ଲକ୍ଷ୍ମୀପ୍ରିୟା ନାୟକଙ୍କୁ ସଭାପତି ପ୍ରଶାନ୍ତ କୁମାର ଆଚାର୍ଯ୍ୟ, ପ୍ରଶାନ୍ତ କୁମାର ସାମନ୍ତରାୟଙ୍କ ଦ୍ୱାରା ପୁରସ୍କାର ବିତରଣ ସହ ସମ୍ବର୍ଦ୍ଧନା କରାଯାଇଥିଲା। ପରିଶେଷରେ ଅନୁଷ୍ଠାନର ସଭାପତି ପ୍ରଶାନ୍ତ କୁମାର ଆଚାର୍ଯ୍ୟ ସଭା ପରିଚାଳନା କରି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ୍ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟାଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 17। ଜୟ ଜଗନ୍ନାଥ। ମଞ୍ଚରେ ଉପସ୍ଥିତ ସମସ୍ତ ସମ୍ମାନୀୟ ଅତିଥିମାନଙ୍କୁ ନମସ୍କାର ଏବଂ ଯୁବକ ଭାଇମାନଙ୍କୁ ଅଭିନନ୍ଦନ। ଆଜି କାର୍ତ୍ତିକେଶ୍ୱର ପୂଜା ଏବଂ କଲ୍ଲପାପା ପଞ୍ଚାୟତ ଏ ପୂଜା ପାଇଁ ପ୍ରସିଦ୍ଧ ଏବଂ ତାଙ୍କ ଗୌରବ ଏଇଟା। ଅନେକ ବର୍ଷ ଧରି ପୂଜା ଚାଲିଆସିଛି ଏବଂ କ୍ଷେତ୍ରପାଳ ମହାପ୍ରଭୁଙ୍କ ପ୍ରାର୍ଥନା କରୁଛି ଆମ ପଞ୍ଚାୟତର ମଙ୍ଗଳ ହଉ, ଆପଣ ସମସ୍ତଙ୍କ ମଙ୍ଗଳ ହଉ। ଏଇଭଳି ଭାବେ ଆପଣମାନେ ପ୍ରତ୍ୟେକ ବର୍ଷ ଆଗକୁ ମଧ୍ୟ ଏଭଳି ପୂଜା କରିଚାଲନ୍ତୁ, ଆମମାନେ ବି ଆପଣଙ୍କୁ ସହଯୋଗ କରିବୁ। ଆପଣଙ୍କ ପାଖରେ ଏତିକି କହି ମୁଁ ଧନ୍ୟବାଦ ଅର୍ପଣ କରୁଛି।
ବଡ଼ ପର୍ବ କହିଲେ ଚଳେ। ଏ ଯୋଉ ଆମେ ଆସି ସବୁ ଏଠି ଏଇ ଯୋଉ ଅନୁଷ୍ଠାନ ହଉଛି ପ୍ରତିବର୍ଷ କାର୍ତ୍ତିକେଶ୍ୱର, ମୁଁ 3 ବର୍ଷ ହେଇଗଲାଣି ଆସୁଛି। ଏଇଟା ଗୋଟେ ଭଲ ଅଭିନବ ପ୍ରୟାସ, ଲୋକମାନଙ୍କ ଆମ ଯୋଉ ପଞ୍ଚାୟତରେ ଗୋଟେ ଏକତା ରହିବ, ସମସ୍ତେ ମିଳିମିଶି କରୁଛନ୍ତି। ଏଇଟା ଗୋଟେ ଭଲ, ଯୋଉ ରାଗ ଦ୍ୱେଷ ଏଗୁଡ଼ା ସବୁ ରହିବନି, ଗୋଟେ ଭଲ ପ୍ରୋଗ୍ରାମ ଏଗୁଡ଼ା, ସେଥିପାଇଁ ସମସ୍ତଙ୍କୁ ଏଇଟା ଗୋଟେ ସାଧୁବାଦ। ବର୍ତ୍ତମାନ ଏଇ ଯୋଉ ନଦୀ ଶୁଖିଯାଉଛି, ବର୍ତ୍ତମାନ ଚିତ୍ରତୋଳା ନା ଚିତ୍ରତୋଳା ନଦୀ ସମ୍ପୂର୍ଣ୍ଣ ଭାବରେ ଶୁଖିଯାଉଛି, ଏବଂ ସେଥିପାଇଁ ଆମେ ସବୁ ଲେଖି କେନ୍ଦ୍ର ସରକାରଙ୍କୁ ଜଣାଇଥିଲୁ ଯେ ଯଦି ଯେଉଁଠୁ ଆମର ମାଲପୁର ବାହାରିଛି ଲୁଣା ଚିତ୍ରତୋଳା, ବିଶେଷ କରି ବାଲି ଗଦା ହୋଇଛି ପାହାଡ଼ ଭଳିଆ, ତାକୁ ଯଦି ଘାଡ଼େଇ ଦିଆଯାଏ ଏବଂ ଏଠି ବ୍ୟାରେଜ୍ କଲେ ପାଣିକି କଣ୍ଟ୍ରୋଲ କରି ଲୁଣା ନଦୀରେ ସାମୁଦ୍ରିକର ଯେଉଁ ଜୁହାରଟା ଆସେ ସେପଟର ଚିତ୍ରତୋଳାରେ ଆସିଲା, ଯାହାଫଳରେ ସାମୁଦ୍ରିକ ଜୁହାର ଏକରେ କଣ୍ଟ୍ରୋଲ କରିବ, ବ୍ୟାରେଜ୍ କଣ୍ଟ୍ରୋଲ କଲେ ସେକରେ ପାଣି ମିଳିଯିବ। ତେଣୁ ଆପଣ ମୁଁ ଗୋଟେ ଖାଲି ମିଡ଼ିଆ ଭାଇ ଭଉଣୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମ କଲପନା ଗ୍ରାମରେ ଆସି କେତେବେଳେ ପ୍ରାଙ୍ଗଣରେ ଆପଣ ପ୍ରୋଗ୍ରାମରେ ଆଟେଣ୍ଡ କରିବାରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ କୃତଜ୍ଞତା ଜଣାଉଛି।